ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ରୂଢ଼ିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା। ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରକ୍ତ ଚାଉଳ ଚୋବାଇବା। ପରବର୍ତ୍ତୀ ପ୍ରଶ୍ନ, ବୀରତ୍ୱର ସହିତ ଲଢ଼ିବା ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସିଂହ ପରି ଯୁଝିବା। ପରବର୍ତ୍ତୀ ପ୍ରଶ୍ନ, ଜପାମାଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅତି ପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ। ଏହା କେଉଁ ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟାହୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କାଠିକର ପାଠ। ପରବର୍ତ୍ତୀ ପ୍ରଶ୍ନ, କପାଳ ଫାଟିବା। ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସର୍ବନାଶ ହେବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶୁଆ ପରି ଘଷିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଖୁଣ୍ଟଟା ପରି ଛିଡ଼ା ହେବା। ପରବର୍ତ୍ତୀ ପ୍ରଶ୍ନ, ଘିଅ କାଢ଼ିବା। ଏହି ରୂଢ଼ିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଳାକନା ବୁଲାଇବା। ପରବର୍ତ୍ତୀ ପ୍ରଶ୍ନ, ବିପଦକୁ ଡାକି ଆଣିବା। ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆ ବଳଦ ମୋତେ ବିନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ରୋଦନ। ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୃଥା ପ୍ରାର୍ଥନା। ପରବର୍ତ୍ତୀ ପ୍ରଶ୍ନ, ଆଖି ପକାଇବା। ଏହା କି ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟାଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ବହୁ ଅବାନ୍ତର କଥା କହିବା। ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୁହା ମୁଣ୍ଡା କପିଳା। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଠିନ ପରିଶ୍ରମ କରି ପେଟ ପୋଷିବା। ପରବର୍ତ୍ତୀ ପ୍ରଶ୍ନ, ଅକଲ ଗୁଡୁମ। ଏହା କେଉଁ ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟାହୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦେହ ଲଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦାଉ ସାଧିବା। ପରବର୍ତ୍ତୀ ପ୍ରଶ୍ନ, ଜୋକ ପରି ଲାଗିବା। ଏହା କେଉଁ ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତୁଳନାତ୍ମକ। ପରବର୍ତ୍ତୀ ପ୍ରଶ୍ନ, ଜପାମାଳି। ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅତି ପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଖତଗଦାର ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୋଝ ଉପରେ ନଳିତା ବିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିରାଡ଼ି କପାଳରୁ ଶିକା ଛିଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ଅହିନକୂଳ ସମ୍ପର୍କ। ଏହା କି ପ୍ରକାର ରୂଢ଼ି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟାହୀନ। ପରବର୍ତ୍ତୀ ପ୍ରଶ୍ନ, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କୁହାମୁଣ୍ଡା କପିଳା। ପରବର୍ତ୍ତୀ ପ୍ରଶ୍ନ, କପାଳ ଫାଟିବା। ଏ ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସର୍ବନାଶ ହେବା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୂଢ଼ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ରୂଢ଼ିର ପଦ ସଂଗତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅସହାୟର ସହାୟ। ପରବର୍ତ୍ତୀ ପ୍ରଶ୍ନ, ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଘୋର ଶତ୍ରୁତା। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୃଥା ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭାଗ୍ୟଫଳ। ପରବର୍ତ୍ତୀ ପ୍ରଶ୍ନ, ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅତି ପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ଲୋଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଖି ପକାଇବା। ପରବର୍ତ୍ତୀ ପ୍ରଶ୍ନ, ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଖିକି ପାଇବା। ପରବର୍ତ୍ତୀ ପ୍ରଶ୍ନ, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କପାଳ ଖୋଲିବା। ପରବର୍ତ୍ତୀ ପ୍ରଶ୍ନ, ଆଶ୍ଚର୍ଯ୍ୟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାନରେ ହାତ ଦେବା। ଆଜିର ଭିଡ଼ିଓରେ ଏତକ। ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।